ରାଜନୀତି ଏବଂ ବିଧାନସଭାକୁ ଏଇ ଯେଉଁ ଷ୍ଟେଲମେଟ୍ ହେଇଛି ତ କିଭଳି ଭଙ୍ଗେଇକରି ଚଲାଯିବ ଏବଂ ଧାନ କଥା ବି ସେ ଭିତରେ ବି ସେ ଉତ୍ଥାପିତ କରିଥିଲେ ଏବଂ ସବୁ ମୁଖ୍ୟମନ୍ତ୍ରୀ ବିଷୟରେ ବିଧାନସଭା ଚାଲିବା କଥା ଏବଂ ଅନ୍ୟ କଥା ଯେଉଁ କଥା ଆଲୋଚନା ଉତ୍ଥାପନ କଲେ ତାକୁ ସେ ଦେଖିବେ ଏବଂ ତାକୁ ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେଉଁ ସର୍ବଦଳୀୟ କମିଟିର ନିଷ୍ପତ୍ତି ଏବଂ ତାକୁ ନେଇକରି ଚଲାଇବା ପାଇଁ ଇଏ ଖୁସିର କଥା ଯେ ଦିନ ଦ୍ୱିପହରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜଣେ ରାଜନୀତିଜ୍ଞ ନୁହେଁ ଜଣେ ଷ୍ଟେଟ୍ସମ୍ୟାନ୍ ରାଷ୍ଟ୍ରନୀତିଜ୍ଞ ହିସାବରେ ତାଙ୍କର ଯେଉଁ ମନୋଭାବ ରହିଛି ତାର ପରିପ୍ରକାଶ ତାର ନିଦର୍ଶନ ଆଜି ଦେଖିବାକୁ ମିଳିଥିଲା ବିରଳ। ଚାଷୀଙ୍କ ପ୍ରତି ସେଭଳି ସମ୍ମାନ ଅଛି, ଚାଷୀଙ୍କ କଥାକୁ ସମାଧାନ କରିବାର ଆନ୍ତରିକତା ଅଛି, ସେଇଥିପାଇଁ ସେ ଆସିଲେ ବିରୋଧୀ ଦଳଙ୍କୁ ସ୍ୱାଗତ କରିବା। ମୁଖ୍ୟମନ୍ତ୍ରୀ ଆଲୋଚନା କଲା ପରେ ବାଚସ୍ପତି ଡାକିଲା ପରେ କଣ କରିବା।